ଭାଲେଣ୍ଟାଇନ୍ ଡେ କଥା ଯେଉଁ ଆପଣ କହିଲେ, ଗୋଟେ ମୋର ଗୋଟେ ବଡ଼ ବଡ଼ ଭାଇ ବନ୍ଧୁ ହିସାବରେ ବଡ଼ ଭାଇ ଜଣେ ବିଦୁଭୂଷଣ ରାଉତ, ସେ ଗୋଟେ ପଦେ ଲେଖିଥିଲେ, ଚିଠି ଦିଆନିଆ ମନ ଅମାନିଆ ଲୁହ ବିଜ ଆଖି ସ୍ୱପ୍ନଭର ରାତି ଆଉ କିଛି ଚୋରାଚାଣୀ ମାନେ ସଂକ୍ଷେପରେ ପ୍ରେମ କାହାଣୀ। ପ୍ରେମ କାହାଣୀଟା ସେତେ ଦୂର ଯାଏଁ ଭଲ ଲାଗିବ ଯେତେ ଦୂର ଯାଏଁ ଆପଣ ବାହା ନିଜ ଭିତରେ ସମ୍ପର୍କ ମାନେ ଯେତେବେଳେ ଗୋଟେ ସମ୍ପର୍କ ଭିତରେ ଆସିନଥିବେ, ସେ ବିବାହ ବନ୍ଧନ ହଉ କି କୌଣସି ପ୍ରକାର ରିଲେସନ୍ସିପ୍ ଆସୁ, ଖାଲି ଦେଖା ହଉଥିବେ, ବାଇକ୍ରେ ବସୁଥିବ, ବୁଲୁଥିବେ, ଟଚ୍ ହଉନଥିବ, ଏଇ ଟାଇମ୍ରେ ମଜା ଲାଗିବ ପ୍ରେମଟା ଆସୁଥିବ। ସେତେବେଳେ ଫୁଲ ଦିଆନିଆ ହଉଥିବ, ସେତେବେଳେ ମୁଁ ମୋ କଥା କହୁଛି, ମୋର 4 ବର୍ଷ 3 ବର୍ଷ ଲଭ୍ ଭାଉଜ ସହିତ, ତାକୁ ନ ଦେଖିଲେ ମୁଁ ପାଣିରେ ପିଇ ନଥିଲି, ଭାଇ ଚକୋଲେଟ୍ ଦେଉଥିଲି, ମାନେ ଖାଇବା ପିଇବା ସବୁ ବୁଲାବୁଲି ଏନ୍ଜୟ। ଆମର ଏୟାରପୋର୍ଟ ଯେଉଁ ନୂଆ ଏୟାରପୋର୍ଟ ହେଉଥିଲା ସେଇଠି ଆମର ଖଟି ହେଉଥିଲା, ବାଇକ୍ରେ ବୁଲିବୁ, ବାଇକ୍ ଆଗରେ ରଖିବୁ, 2 ଜଣ ବସିବୁ, ସେଥିରେ କୋଲ୍ଡ ଡ୍ରିଙ୍କ ପିଇବୁ, ମୋର ବସି ଗପସପ୍ ହେବୁ, ଆମେ ପୁଣି ଇଚ୍ଛା ହୁଅନ୍ତା ଯିବା ପାଇଁ ଘରୁ, ପେଟ୍ରୋଲିଂ କାରିଗର ଯିବ, କହିବ ଭାଇ ଚାଲୁ କହି ସାର୍ 1 ମିନିଟ୍, ଆହୁରି 5 ମିନିଟ୍ ଇଚ୍ଛା ହେଉଥିଲା ବସିବା, ପୁଣି ଯିବୁ ଆଉ ଗୋଟେ ଛକରେ ବସିବୁ, ଏମିତି ରାତି 10:11 ତ ଛାଡ଼ୁଥିଲା। ଆଉ ଏବେ ଭ୍ୟାଲେଣ୍ଟାଇନ୍ ଏବେ ତା ଭ୍ୟାନିଟି ଭିତରେ ବସିଯାଇଛୁ ବାହାରିଲା। ଭାଉଜ ଦେଖା ହେଇଥିଲା ଗୋଟେ, ସେ ବି ଗୋଟେ ଆର୍ଟିଷ୍ଟ ଥିଲେ, ସେ ସିରିଏଲ୍ରେ ଭଜନ ଭଜନ କରୁଥିଲେ, ଭଲ ଆର୍ଟିଷ୍ଟ ଜଣେ ଥିଲେ, ସିରିଏଲ୍ ନୂଆ ନା ଆସିଥିଲେ, ମୁଁ ମନା କରିଦେଲି, ଗୋଟେ ଷ୍ଟେଜ୍ ଶୋରେ ହେଇଥିଲେ, ଡାଇରେକ୍ଟ ସେଇ ଏଇ ଭ୍ୟାଲେଣ୍ଟାଇନ୍ ଡେ ଥିଲା, ଆଇ ଥିଙ୍କ ପ୍ରୋଗ୍ରାମ ଥିଲା, ମୁଁ ତାଙ୍କ ଷ୍ଟେଜ୍ ଉପରେ ଡାଇରେକ୍ଟ କହିଲି ଆଇ ଲଭ୍ ୟୁ। ମୋର ଗୋଟେ ଡାଇଲଗ୍ ଥାଏ ସବୁବେଳେ, ଯେଉଁ ଯେଉଁ ମୁଁ ଆଇ ଲଭ୍ ୟୁ କହିଦେଲି, ବାହା ହେବା ପୂର୍ବରୁ, ଏବେ ନଇଲେ ବାପ ଏବେ କଣ୍ଟ୍ରୋଭର୍ସିରେ ବସିଯିବି, ଆଇ ଲଭ୍ ୟୁ କହିଛି, ସେ ଆଇ ଲଭ୍ ୟୁ ଲାଗିଲା, ମୋ ନମ୍ବର ହ୍ୱାଟ୍ସଆପ୍ ନେଲା, ହ୍ୱାଟ୍ସଆପ୍ ସକାଳ ଦିନ ହାଇ ଆସିଲା, ମୋତେ ସାରା ଖେଳ ଜମିଲା, ହାଇ ଆସିଗଲା ମାନେ ମୁଁ ଜାଣିଲି ମାଲ ପଶିଗଲା, ପଶିଗଲା ହାଇ ହେଲା, ମୁଁ ହାଇ, ତାପରେ କ'ଣ ଦେଖା ଖାଇଲ, ଡିନର ଲଞ୍ଚ କେତେବେଳେ କଲ, କ'ଣ ଇଭିନିଂ ଦେଖା ହେବା କି, ହଁ ୟେସ୍ କେଉଁଠି ନା ଇଏ ସେଠି ତା କୁକିସ୍ରେ ବସିଲୁ, କୁକିସ୍ରେ ଆମର ଆରମ୍ଭ ହେଲା ପ୍ରେମ କାହାଣୀ, ସେଠୁ ହେଲା ହେଲା, ତାପରେ ନିବନ୍ଧ ବାହାଘର ସବୁ ଘଟିଲା। ଆଉ ଭାଇ ଆଉ ରୋଲ ଲଭ୍, ସେ ତ ଲଭ୍ ଆଉ ଭିତରେ ରୋଲ ରୋଲ୍ ଚାଲିଥିଲା, ଲଭ୍ ଚାଲିଥିଲା, ଆଉ ରୋଲ୍ଟା ନଥିଲେ ଆଉ ଶୁଣ, ସେତେବେଳେ ଆହୁରି ଇଚ୍ଛା ହେଉଥିଲା ରୋଲ୍ ଭଲ କରିବା ପାଇଁ, ହାଇଲାଇଟ୍ ହେବା ପାଇଁ ମାର୍କେଟ୍ରେ, ଝିଅ ପଟୁଛି ନୂଆ ନୂଆ ପଟୁଛି ନା, ଆଉ ସୁନ୍ଦରୀ ଝିଅଟା ପଟିଛି ମାନେ ତାକୁ ଟିକେ ହାଇଲାଇଟ୍ ଦେବେ, ନହେଲେ ଆହୁରି କାମ ବନ୍ଦ କିଏ ପଟିବ କି, ଧନ ନାହିଁ ମାନେ ନାରୀ ନାହିଁ, ପକେଟ୍ ଖୋଲା ମାନେ ଝିଅ ବି ଖାଲି ତୁମ ପାଖରୁ, ମନେ ରଖ ଯେତେ ପର୍ଯ୍ୟନ୍ତ ପକେଟ୍ରେ ପଇସା ଅଛି ସେତେ ପର୍ଯ୍ୟନ୍ତ ତୁମର ସବୁ ଅଛି। ମୁଁ ବହୁତ ଭଲ ପାଏ, ଭଲ ଲଭ୍ କରୁଛି ବା ଜୀବନ ଜାଗାରେ, ସେ 7 ଜନ୍ମର ବନ୍ଧନ ଭଲ ପାଏ, ଭଲ ପାଏ ଅଛି ଆଉ କ'ଣ କରିବା, ଝିଅ ହେଲା ପରେ ଝିଅ ପ୍ରତି ଭଲ ପାଏ ବଢ଼ିଗଲା, ହାଫ୍ ଡିଭାଇଡ଼ ହେଇଗଲା, ହଁ ଅଛି ଟାଇମ୍ କୋଡ଼ ଆଉ ଟାଇମ୍, ସେ ତ ସେ ଘର ଦ୍ୱାର ସଂସାର ଇଏ ଭିତରେ ଆମେ ଆମେ ଟିଚର୍ ଘର ପରିବାର, ଭାରି ଶୃଙ୍ଖଳିତ ପରିବାର ଆମର, ବାପା ପୁରା ସାଇଲେନ୍ସ ଲୋକ, ବହୁ ହେଡ଼ମିଷ୍ଟ୍ରେସ୍ ବହୁତ ସାଇଲେନ୍ସ ଲୋକ, ମୁଁ ମୋର ଗଲେ ମୋବାଇଲ ଝିଅ ଧରିବା, ତାର ସେ କାମଧନ୍ଦା ବା ସେତିକି, ଯାହା ବେଡ଼ରୁମ୍ କଥାବାର୍ତ୍ତା ଦୁଇପଦ କଥା ସେତିକି, ମୁଁ ସିଧା ଘରୁ ବାହାରୁ ପଳାଇ ଆସେ। ମୁଁ ଗୋଟେ ମେଡ଼ିସିନ ମୁଁ ଜାଣିଛି, ପାଟି ସାଇଲେନ୍ସ ଇଜ୍ ଏ ଭେରି ଗୁଡ୍ ମେଡ଼ିସିନ ତୁମ ପାଇଁ, କାହା ସହ ଯୁକ୍ତି କରିବନି, ଗୋଟେ ଜିନିଷ ମନେ ରଖତ, 2ଟା ଜିନିଷ ଥାଏ ବିଜନେସ୍ରେ, ଲଭ୍ ବି ଗୋଟେ ବିଜନେସ୍ ମନେ ରଖତ, ବେପାରୀ ଯେଉଁମାନେ ଥାନ୍ତି ସେମାନେ ଜଣେ ଯଦି ମାଲିକ ଲାଗି ରାଗିଲା ନା, ତା'ର କେଉଁ ଆଷ୍ଟାଣ୍ଡ ଯେତେବେଳେ ତ ବୁଝେଇବ, ତେଣୁ ଗୋଟେ ଗରମ ହେଲେ ଜଣେ ଥଣ୍ଡା ପଡ଼େ, 2 ଜଣ ଗରମ ହେଲେ ପୁରା ଭାଙ୍ଗିଯାଉ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର। ଆମ ଭିତରେ ଆଗରୁ ସା ଆଉ ଅଛି ବହୁତ ହୁଏ, ତଥାପି ମୁଁ ପଳାଇ ଘରୁ ମାନେ ପୁଣି ଆଉଥରେ ଫୋନ୍ କରିଦେବି, ଆଉ କ'ଣ ଭଲ ସବୁ ଆସିଲା, ଗେମ୍ ଓଭର, ପୁଣି ଆଉଥରେ ଘରୁ ଆସି ସାରିଲା, ମୂଳ ମନ୍ତ୍ର ହେଲା ହଁ ସୁପ୍ ହେଇଯିବା, ଭଲ ଆରେ ଭଲ ପାଇ ବା ହବ, ଏମିତି ବା ହବ ଯେମିତି ସବୁବେଳେ ଭଲ ପାଉଥିବ, କିନ୍ତୁ ଟିକେ ଜଗି ରହି ଚଳିବ, ଥ୍ୟାଙ୍କ ୟୁ।